आजि मु गोटे आंबिळो बनेक देखेबी कखारु मूळा टमाटो आउ करडी एथरे आसंतु गैस ऑन करिवा एथरे कखारु बैगण मूळा सारु टमाटो ऑयल दे देली एबे परिवा को पके देवा खट्टा टे अधिक हलदी लगे गजेस देखा जाए ये होची वेस्टर्न ओडिशार आंबिळा सिझिबा पाई स्वाद अनुसार लुण देदेबा ଏବେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ପାଞ୍ଚ ମିନିଟ୍ ହୋଇଗଲାଣି ଭାଜି ହୋଇଗଲାଣି ପରିବା ସବୁ ଭାଜି ହୋଇଗଲାଣି ୟା ଦେହରେ ଅଧା ସିଝିଯାଇଛି ଆମେ ୟାକୁ ଏବେ ପାଣି ଦେଇଦେବା ପାଣି ଦେଲା ପରେ ଆଉ ଦଶ ମିନିଟ୍ ସେ ଫୁଟିବ ଆଉ ଦଶ ମିନିଟ୍ ସିଝିବ ଦଶ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ପୁରା ସିଝି ଯାଇଛି ଏବେ ଆମେ ସୋରିଷ ବଟା ଆଡ଼ କରିବା ସୋରିଷ ବଟା ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ ଦୁଇରୁ ତିନି ମିନିଟ୍ ହୋଇଗଲାଣି ଦେଖନ୍ତୁ କାକୁଡ଼ି ସାରୁ କଖାରୁ ଟମାଟୋ ବାଇଗଣ ସବୁ ସିଝିଗଲାଣି ଏବେ ଆମେ କରଡ଼ି ପକାଇଦେବା ବାଉଁଶ କରଡ଼ି ପଶ୍ଚିମ ଓଡ଼ିଶାର ଆଉ ଖଟା ବଦଳରେ ଆମ୍ବୁଲ ବି ଦେଇପାରିବା ନହେଲେ ତେନ୍ତୁଳି ବି ଦେଇପାରିବା ଏବେ ଆମେ ତାକୁ ଛୁଙ୍କ ଦେବା ହେଇଗଲାଣି ଏବେ ଛୁଙ୍କ ଦେବା
एबे रसुण दबा कंचा लंका भृसुंग पत्र देखते छुंकटा बहुत सुंदर भाव गैस ऑफ करदे छुंक देदे देखा आंबे खट्टा होगा।